ଆଦାନୀ ଏୟାରପୋର୍ଟର ସମ୍ପ୍ରସାରଣ ଯୋଜନା। ଥିରୁଭନନ୍ତପୁରମ୍ ଆନ୍ତର୍ଜାତିକ ବିମାନ ବନ୍ଦରକୁ ମିଳିବ ନୂଆ ରୂପ। ଏହାର ସମ୍ପ୍ରସାରଣ ଲାଗି 1300 କୋଟିର ଖର୍ଚ୍ଚ ଅଟକଳ କରିଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍। ଏହି ବର୍ଷ ଏହି ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ 2027 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହି ପ୍ରକଳ୍ପର ନାଁ ରହିଛି ପ୍ରୋଜେକ୍ଟ ଅନନ୍ତ। ଏହାର ନୂଆ ଟର୍ମିନାଲ୍ କେରଳର ପ୍ରତିଷ୍ଠିତ ମନ୍ଦିର ଢାଞ୍ଚାରେ ନିର୍ମାଣ କରାଯିବ। ବର୍ତ୍ତମାନ ପାଇଁ ଏହି ଏୟାରପୋର୍ଟ 45,000 ବର୍ଗମିଟର ଅଞ୍ଚଳରେ ରହିଛି ଏବଂ ଏହା ବାର୍ଷିକ 3.2 ମିଲିୟନ୍ ବିମାନ ଯାତ୍ରୀଙ୍କୁ ସେବା ଯୋଗାଇବାରେ ସକ୍ଷମ। ତେବେ ଏହି ସମ୍ପ୍ରସାରଣ ପରେ ଟର୍ମିନାଲ୍ ଏରିଆ 1,65,000 ବର୍ଗମିଟରକୁ ବୃଦ୍ଧି ପାଇବ। ଏହା ସହିତ ସମାନ୍ତରଳ ଭାବେ ଅଧିକ ଯାତ୍ରୀଙ୍କୁ ସେବା ଯୋଗାଇବାରେ ମଧ୍ୟ ସକ୍ଷମ ହେବ ଏହି ଏୟାରପୋର୍ଟ। ବାର୍ଷିକ 12 ମିଲିୟନ୍ ବିମାନ ଯାତ୍ରୀଙ୍କୁ ସେବା ଯୋଗାଇପାରିବ ଏହି ଏୟାରପୋର୍ଟ। ନୂଆ ଟର୍ମିନାଲ୍ରେ ଗୋଟିଏ ପ୍ଲାଜା, ଗୋଟିଏ ହୋଟେଲ୍ ଏବଂ ଅତିରିକ୍ତ ପ୍ରଶାସନିକ ସେବା ପ୍ରଦାନ ଲାଗି ସ୍ଥାନ ମଧ୍ୟ ରହିବ। କାର୍ ପାର୍କିଂ ଲାଗିଥିବା ସୁବିଧା ମଧ୍ୟ ଆହୁରି ସମୃଦ୍ଧ ହେବ। ଏଥିରେ ଉଭୟ ପାସେଞ୍ଜର ଏବଂ ଭିଜିଟରମାନଙ୍କ ଲାଗି କାର୍ ପାର୍କିଂର ସୁବିଧା ରହିବ। ସମ୍ପ୍ରସାରଣରେ ଅନ୍ୟ ସବୁ ଅପଗ୍ରେଡ୍ ମଧ୍ୟରେ ନୂଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର, ଏକ ଆନ୍ତର୍ଜାତିକ କାର୍ଗୋ କମ୍ପ୍ଲେକ୍ସ, ଏକ ରିମୋଟ୍ ଚେକ୍ ଇନ୍ ବିକଳ୍ପ ରହିବ। ଏସବୁ ସୁବିଧା ଯାତ୍ରୀଙ୍କୁ ଏକ ଅତ୍ୟାଧୁନିକ ବିମାନ ବନ୍ଦରର ଅନୁଭୂତି ଦେବ। 2021 ମସିହାରେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ଥିରୁଭନନ୍ତପୁରମ୍ ଆନ୍ତର୍ଜାତିକ ବିମାନ ବନ୍ଦରର ପରିଚାଳନା ଦାୟିତ୍ୱ ହାତକୁ ନେଇଥିଲା। ଥିରୁଭନନ୍ତପୁରମ୍ ଏୟାରପୋର୍ଟ କେରଳରେ ଥିବା 4ଟି ଆନ୍ତର୍ଜାତିକ ବିମାନ ବନ୍ଦରଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି। 1932 ମସିହାରେ ନିର୍ମାଣ ହୋଇଥିବା ଏହି ବିମାନ ବନ୍ଦର ପୂର୍ବରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ହେଉଥିଲା। 2019 ମସିହାରେ ପ୍ରତିଷ୍ଠା ହୋଇଥିବା ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ପୂର୍ଣ୍ଣ ମାଲିକାନାରେ ଥିବା ଏକ ଅଂଶୀଦାର କମ୍ପାନୀ। ଏହାଛଡ଼ା ଦେଶର ଅନ୍ୟାନ୍ୟ ପ୍ରମୁଖ ଏୟାରପୋର୍ଟ ଯେମିତିକି ଲକ୍ଷ୍ନୌ, ଅହମ୍ମଦାବାଦ, ମାଙ୍ଗାଲୁରୁ, ଜୟପୁର, ଗୁଆହାଟୀର ଏୟାରପୋର୍ଟର ପରିଚାଳନା କରୁଛି ଆଦାନୀ ଗ୍ରୁପ୍। ମୁମ୍ବାଇ ଆନ୍ତର୍ଜାତିକ ବିମାନ ବନ୍ଦରରେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂର 73% ଅଂଶଧନ ରହିଥିବା ବେଳେ ନଭି ମୁମ୍ବାଇ ଆନ୍ତର୍ଜାତିକ ବିମାନ ବନ୍ଦରର 74% ଅଂଶଧନ କମ୍ପାନୀ ନିୟନ୍ତ୍ରଣରେ ରହିଛି। ନିଜର ପୋର୍ଟଫୋଲିଓରେ 8ଟି ଏୟାରପୋର୍ଟ ସହିତ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଦେଶର ସର୍ବବୃହତ ଏୟାରପୋର୍ଟ ଇନ୍ଫ୍ରାଷ୍ଟ୍ରକ୍ଚର କମ୍ପାନୀ ହୋଇଛି। ଏହା ଦେଶର 25% ପାସେଞ୍ଜର ଟ୍ରାଫିକ୍ ହ୍ୟାଣ୍ଡେଲ୍ କରୁଥିବା ବେଳେ 33% ଏୟାର କାର୍ଗୋ ପରିବହନ ଆଦାନୀ ଏୟାରପୋର୍ଟ ଦେଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।